କଥା କହିବି ଯେଉଁଠି ଟିକେ ବି ପାଣି ନଥିଲା ଗଢ଼ିଆ ନୂଆ ବନା ହେଇଥିଲା ଟିକେ ବି ପାଣି ନଥିଲା ପୁରା ଶୁଖିଲା ଥିଲା ମରୁଭୂମି ପରିକା। ଏମିତି ବର୍ଷା ହେଲା ଯେ ମାତ୍ର 5 ଦିନର ଗଢ଼ିଆ ଫୁଲ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତା ସାଥିରେ ବି କଇଁ ଫୁଲର ନାଡ଼ ପକା ଯାଇଥିଲା। କଇଁ ଫୁଲ ବି ଫୁଟିଲାଣି। ମୁନ୍ଥା ବାତ୍ୟା ବେଳେ ବି ବର୍ଷା ଯେତେବେଳେ ହେଇଥିଲା ପାଣି ସେତେବେଳକୁ ଅଲରେଡ଼ି ଫୁଲ୍ ହେଇ ସାରିଥିଲା। ତାପରେ ତ ପୁଣି ମୁନ୍ଥା ବାତ୍ୟାର ପବନ ବର୍ଷା ଆପଣମାନେ କେମିତି ହେଇଥିଲା ଆପଣ ତ ଜାଣିଥିବେ ଭଲ ଭାବରେ ହେଲା। କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି ମାନେ ଗୋରୁ ଗାଈ କିମ୍ବା ଛେଳି ଛୋଟ ଛୋଟ ଛେଳି ଚରୁଛନ୍ତି। ଦେଖନ୍ତୁ ଭଲ ଭାବରେ ସେମାନେ ଜାଣିପାରୁନାହାନ୍ତି କେତେବେଳେ ବି ଖସିକି ପଡ଼ିଯାଉଛନ୍ତି ସେ ଗଢ଼ିଆ ଭିତରେ ଆଉ ସେ ବାହାରି ପାରନ୍ତିନି। ଏଇଟା ମଣିଷ ପାଣି ହେବ ମାନେ ମଣିଷ ବି ବୁଡ଼ିଯିବେ ଗଢ଼ିଆଟାରେ ଏତେ ଗାତ ହେଇଛି ଭିତରେ। କହିଲେ ଭାରି ଡର ଲାଗୁଛି ଛେଳି ମେଳି କାଳେ ପଡ଼ି ପୋଡ଼ା ଯିବେ। ତ ମୁଁ ଏବେ ଯାଉଥିଲି ଆପଣମାନଙ୍କୁ ଦେଖେଇଥିଲି। ଆଉ ଗୋଟେ ଜିନିଷ ଦେଖନ୍ତୁ ଭଲ ଭାବରେ ଆମର ସରକାର ତରଫରୁ ପାଣି ଟାଙ୍କି ବି ତିଆରି ହେଉଛି। ପାଣି ଘରେ ଘରେ ପାଇପ୍ ବସିନଥିଲା ତ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କର କାହାର ଟ୍ୟୁବଲ୍ ଅଛି କାହାର ନଥିବ। ସେଥିପାଇଁ ସରକାର ତରଫରୁ ଆମର ଏଠି ପାଣି ଟାଙ୍କି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ବନା ହେଇସାରିଲାଣି ଅଲରେଡ଼ି ହେଉଛି ଆଉ ବାସ୍ ବାଏ ବାଏ।